हेलो हेलो एवरीवन, एवरीवन, नमस्कार, जय नमस्कार, जय जगन्नाथ। जगन्नाथ। ଏନା ଟାଇମ ଆସିକି ହେଲାଣି, କେତେଟା କହିଲି, ସକାଳ 9ଟା ହେଇଛି। କୋରିଆରେ ଏତେ ବର୍ଷା ହଉଛି ଆଉ କୁହନ୍ତୁନି, ମାନେ 2 ଦିନ ହେଲାଣି ପୁରା ଲଗାତାର ବର୍ଷା ଚାଲି ରହିଛି। କାଲି ମୁଁ ଆକ୍ଚୁଆଲି Q&A ଭିଡିଓ ପାଇଁ କି ପକେଇଥିଲି, ମାନେ କମ୍ୟୁନିଟି ପୋଷ୍ଟରେ କହିଥିଲି କି କୋଶ୍ଚିନ୍ ସବୁ ପଚାରନ୍ତୁ, ଆଉ ଇନଷ୍ଟାଗ୍ରାମରେ ବି ମୁଁ ଷ୍ଟୋରି ଦେଇଥିଲି, ତ ସେଠି ବହୁତ ସାରା କୋଶ୍ଚିନ୍ ଆସିଛି। ତ ଫାଇନାଲି ମୁଁ Q&A ଭିଡିଓ ଆଣୁଛି ଆପଣମାନଙ୍କ ପାଇଁ, ମାନେ ଏଇ ଭିଡିଓଟା। ତ ଚାଲ ଆଉ ଡେରି କହିବାନି, ବେଶୀ ଆଲତୁ ଫାଲତୁ ନ ଗପିକି ଡାଇରେକ୍ଟ ପୁରା ମୁଦା ଉପରକୁ ଆସିବା। କଣ କଣ ସବୁ କ୍ୱେଶ୍ଚିନ୍ ଆପଣମାନେ ପଚାରୁଛନ୍ତି ମୁଁ ଟିକେ ଦେଖେ ଆଗ, ତା ଭିତରେ ମୁଁ ନିଶ୍ଚିତ ଜାଣିଛି କେତେଟା ୱିୟର୍ଡ କ୍ୱେଶ୍ଚିନ୍ ବି ଥିବ, ତ ସେ ଯାହା ବି ହଉ ନା କାହିଁକି, ଚାଲ ଦେଖିବା କଣ କଣ ସବୁ କ୍ୱେଶ୍ଚିନ୍ ଆସିଛି, କିଏ କିଏ ସବୁ କ୍ୱେଶ୍ଚିନ୍ କରିଛନ୍ତି, କୋଉଠୁ କୋଉଠୁ ସବୁ କରିଛନ୍ତି। ଚାଲ ଚାଲ ଯିବା, କୁଆଡେ ଯିବାନି ଆଜି, ଆଜି ଖାଲି କ୍ୱେଶ୍ଚିନ୍ ଦେଖିବା। We will answer our subscribers' question. Okay, this one is first is Prithvi Raj Swain. ଭାଇଙ୍କ ସହ ପ୍ରଥମ ଦେଖା ଆପଣଙ୍କର କୋଉଠି ହେଇଥିଲା, ଅନୁରୋଧ କରି ଉତ୍ତର ଦିଅନ୍ତୁ। ଆମର ଫାର୍ଷ୍ଟ ଦେଖା ହେଇଥିଲା ଓଡିଶାରେ, ଓଡିଶା ଭୁବନେଶ୍ୱର ଏୟାରପୋର୍ଟରେ ଫାର୍ଷ୍ଟ ଦେଖା ହେଇଥିଲା, ମାନେ ମୁଁ ତାଙ୍କୁ ରିଅଲରେ ଦେଖିଥିଲି, ବଟ୍ ଆମର ଲଭ୍ ଷ୍ଟୋରି ଅନଲାଇନ୍ ହିଁ ଷ୍ଟାର୍ଟ ହେଇଥିଲା। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କରିଛନ୍ତି ଚିନ୍ମୟ ଗେମିଂ ଦି, ଆପଣଙ୍କର ରିଅଲ ନେମ୍ କ'ଣ? ହ୍ୱାଟ୍ ଇଜ୍ ମାଇ ରିଅଲ ନେମ୍? ମୋ ରିଅଲ ନେମ୍ ହେଉଛି ମୋନାଲିସା ଦାସ, କିନ୍ତୁ କୋରିଆରେ ସେଟା ଟିକେ ଡିଫରେଣ୍ଟ, ମାନେ ଆମର ଯୋଉଟା ଟାଇଟେଲଟା ରହୁଛି ନା ସେଇଟା ଟିକେ ଆଗକୁ ପଳେଇ ଆସୁଛି, ଆଉ ନାଁଟା ଟିକେ ପଛକୁ ପଳଉଛି, ଯୋଉଟାକି ଏଠି ମୋର ସବୁ ଡକ୍ୟୁମେଣ୍ଟ, ମୋର ଏଠି ଯାହା ବି ସବୁ କାର୍ଡ ବଗେରା ଯାହା ବି ସବୁ ମୁଁ ୟୁଜ୍ କରେ ନା, ସେଥିରେ ଦାସ ମୋନାଲିସା ଲେଖା ହୁଏ, ମୋନାଲିସା ଦାସ ଲେଖା ହୁଏନି। ଆପଣ ଓଡ଼ିଆରେ ବ୍ଲଗ୍ କରିଲା ବେଳେ ଜୀବନ ଭାଇ କେବେ ଏମିତି ଭାବନ୍ତି ନାହିଁ କି ଇଏ ମୋ ବିଷୟରେ ଭୁଲ ଭାଲ ସବୁ ଓଡ଼ିଆରେ କହୁଛି ଭିଡିଓରେ? ଦେ ଆସ୍କିଂ ୱେନ୍ ଆଇ ମେକିଂ ଲଗ୍ ଇନ୍ ଓଡ଼ିଆ ଲାଙ୍ଗୁଏଜ୍, ଦ୍ୟାଟ୍ ଟାଇମ୍ ଡୁ ୟୁ ଫିଲ୍ ଅନକମ୍ଫର୍ଟେବଲ୍, ଲାଇକ୍ ୟୁ ଥିଙ୍କ୍ ଆଇ ଏମ୍ ଟକିଂ ସମଥିଙ୍ଗ୍ ବ୍ୟାଡ୍ ଏବାଉଟ୍ ୟୁ? ଦେ ଜଷ୍ଟ କ୍ୟୁରିୟସ୍, ଦିସ୍ ଇଜ୍ ସମଟାଇମ୍ସ କମ୍ସ ଟୁ ୟୋର୍ ମାଇଣ୍ଡ। ଆଇ ଅଲରେଡି ନୋ ସମଟାଇମ୍ ୟୁ ସେ ବ୍ୟାଡ୍ ଥିଙ୍ଗ୍ ସ୍ଲାଙ୍ଗ୍, ବଟ୍ ଆଇ ଡୋଣ୍ଟ କେୟାର୍ ବିକଜ୍ I can say Korean slang to you. ଦେଖିଲେ ମାନେ ଆମର ଏମିତିକା ସବୁ, ମାନେ ମୁଁ ଯଦି ତାଙ୍କୁ ଓଡ଼ିଆରେ କିଛି କହିଦିଏ ସେ ବି ମତେ ଛାଡ଼ନ୍ତିନି, ତ ଭିଡିଓ ପର୍ଯ୍ୟନ୍ତ ଆମର କଥା ଆସେ ନା, ଆମ ଦି ଜଣଙ୍କ ଭିତରେ ଆମର ହେଇଯାଏ। ଓକେ ଓକେ, ଦେନ୍ ନେକ୍ସଟ ଅଛି, ଆପଣଙ୍କ ଫେଭରେଟ୍ ପ୍ଲେସ୍ କଣ, ମାନେ କୋଉଟା କହୁଛନ୍ତି, ଇଣ୍ଡିଆରେ କହୁଛନ୍ତି ନା କୋରିଆରେ କହୁଛନ୍ତି? ଇଣ୍ଡିଆରେ ବହୁତ ସାରା ଅଛି, ଆଉ ତାଠାରୁ ସବୁଠାରୁ ବେଷ୍ଟ ପ୍ଲେସ୍ ହଉଛି ଜଗନ୍ନାଥ ପୁରୀ ଧାମ। ତ ଏଠି ଆକ୍ଚୁଆଲି କୋସଂ ବୋଲି ଗୋଟେ ଜାଗା ଅଛି, କୋସଂ ସୋ କ୍ୟାମ୍ପିଂ ସ୍ପଟ, ୟା ମାଇ ଫେଭରେଟ୍ ପ୍ଲେସ୍ ଦିସ୍ ୱାନ୍। ସୋ ଯେତେବେଳେ ବି ମତେ You guys, we already upload the Kosong camping video, so you guys can check our YouTube channel. Yes, yes. So, said actually, kon hochi na, mane sea side ro hochi, plus back side re, mane mountains over ro hochi, au, mane camping pain se jo place ta, ଏତେ ମସ୍ତ ୟାର, ମୁଁ କଣ କହିବି, ମତେ ଯେତେବେଳେ ବି 3 ଦିନ ଛୁଟି ଥାଏ ଜୀବନଙ୍କର, ମୁଁ ସବୁବେଳେ କହିକି ମତେ ସେଇଠିକି ନେଇକି ଯାଅ, ୱେନ ଏଭର ୟୁ ହାଭ ଲିଟିଲ ଟାଇମ୍ ଦେନ୍ ଆଇ ଅଲୱେଜ ଟୋଲ୍ଡ ୟୁ ବେବୋ ପ୍ଲିଜ ଗୋ ଦେୟାର, ଦିସ୍ ଇଜ ଲିଟିଲ ଫାର, ୟେସ୍ ମିନିମମ 3.5 hours, ୟା ସେଟା ଟିକେ ଆକ୍ଚୁଆଲି ବହୁତ ହି ଫାର ରହୁଛି, ମାନେ ଟିକେ ନୁହଁ ବହୁତ ହି ଫାର ରହୁଛି, ତ ସେଥିପାଇଁ ଆଉ ନାଉ ୱି ହାଭ କାର୍ ସୋ ହ୍ୱେନେଭର ୱି କ୍ୟାନ ଗୋ କ୍ୟାମ୍ପିଂ ଦେନ ୱି କ୍ୟାନ ଗୋ, ବିଫୋର ୱି ଡୋଣ୍ଟ ହାଭ କାର କାର୍ଟ କାର୍ଟ Cart. Oh, you buy. So easily move camping stuff,
to into the car, then you can suddenly you can go. Yeah. Is it? Yes, yes. Yes. Then marriage pore kete khusire achanti. Bahut khusire achi. Mane marriage purburu bi thili aw marriage pore bi bahut achi. Okay, next asle Rima Rani Nayak. Didi apanko daily skin care product and favorite perfume share karuntu please. Actually mor samte kichhi special skin care nahi. Mane jion koro mor same skin care. But mu ebe kichhi din helani mane to 3-4 mas hobo mu number jen use korchi kintu mu already deithili review. Mate jamma bi satisfied laguni mu purburu gote vegan product use kortili jora ki jion koro. But ebe se jo number jen ta mor skin re bahut sara problem asila. କିନ୍ତୁ ଏଇ ମାସେ ଖଣ୍ଡେ ହେଲାଣି ମୁଁ ଦେଖୁଛି କିଛି ଏତେ ପ୍ରୋବ୍ଲେମ୍ ନୁହଁ ବଟ୍ ମାନେ ଏତେ ବି କ'ଣ କହିଲେ ମାନେ ରିକଭର କରୁନି ସ୍କିନ୍କୁ ଡଲ୍ କରିଦେଉଛି ପୁରା ଡଲ୍ ନୁହଁ କିନ୍ତୁ ରିକଭର ବି କରୁନି ସେଇଟା ଯେମିତିକା ନର୍ମାଲ ସେମିତିକା ଷ୍ଟାଣ୍ଡାର୍ଡ ୱାଇଜ୍ ରଖୁଛି ତ ସେଇଟା ହେଉଛି ଜିନିଷ ମୋର ସେମିତି କିଛି ପର୍ସନାଲ ମାନେ ସ୍ପେସିଫିକ୍ କିଛି ସ୍କିନ୍ କେୟାର ନାହିଁ ଆଉ ରହିଲା ପରଫ୍ୟୁମ୍ ତ ପରଫ୍ୟୁମ୍ ଭିତରେ ମୁଁ ଏଇ ପରଫ୍ୟୁମ୍ଟା ସବୁବେଳେ ୟୁଜ୍ କରେ ଯେଉଁଟାକି କ୍ଲୋଏ ମୋତେ ବହୁତ ହି ଭଲ ଲାଗେ ତା ସ୍ମେଲ୍ଟା ଆକ୍ଚୁଆଲି ଏଇଟା ମୋର ଗୋଟେ ସାଙ୍ଗ ମୋର ଯୋଉ ତର୍କୀରେ ଯୋଉ ସାଙ୍ଗ ସିଏ ମୋତେ ରେକମେଣ୍ଡ କରିଥିଲା ବହୁତ ହି ଲାଇଟ୍ ସ୍ମେଲ୍ ଥାଏ ୟୁଜୁଆଲି ମୁଁ ପରଫ୍ୟୁମ୍ ଏତେ ୟୁଜ୍ କରେନି ମୋତେ ବାନ୍ତି ଲାଗେ ଏଇ ପରଫ୍ୟୁମ୍ଟା ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗେ ତ ଏଇଟା ମୁଁ ସବୁବେଳେ ପାଇଁ ୟୁଜ୍ କରେ ନେକ୍ସଟ ଅଙ୍କିତା ପଣ୍ଡା ଦି ହ୍ୱାଟ୍ ଇଜ୍ ୟୋର ଫ୍ୟୁଚର ପ୍ଲାନିଂ ଏବାଉଟ୍ ଜବ୍ ଇନ୍ କୋରିଆ ସେମିତି କିଛି ଏବେ ନାହିଁ ହେଲେ ଆପଣଙ୍କୁ ନିହାତି ଜଣେଇବି ହ୍ୱାଟ୍ ଏବାଉଟ୍ ବେବି ହ୍ୱାଟ୍ ଏବାଉଟ୍ ବେବି ୱି ଡୋଣ୍ଟ ହାଭ୍ ପ୍ଲାନିଂ ନାଓ ଏଏସ୍ଏପି ଏଏସ୍ଏପି ମିନ୍ସ As soon as possible. Yeah. TMI. So, when you will come to India? Maybe next year. ଏବେ ତ ନୁହଁ କିନ୍ତୁ ନେକ୍ସଟ ଇୟର ମେବି ଯଦି ଯିବି ନିହାତି ଜଣେଇବି ପ୍ଲିଜ୍ ଶୁଭଲକ୍ଷ୍ମୀ କୋରିଆରୁ ଇଣ୍ଡିଆ କଲ୍ କଲାବେଳେ ରିଡିଂ ଚାର୍ଜେସ୍ ପଡୁଛି ନା ସ୍ପେସିଫିକ୍ ଆପ୍ଲିକେସନ ୟୁଜ୍ କରୁଛନ୍ତି କାଇଣ୍ଡଲି ଆନ୍ସର ପ୍ଲିଜ୍ ସେମିତି କିଛି ନାହିଁ ମାନେ ମୁଁ ଘରକୁ ଯୋଉ କଲ୍ କରେ ମୁଁ ଇନଷ୍ଟାଗ୍ରାମରେ କଲ୍ କରେ ହ୍ୱାଟ୍ସଆପ୍ରେ ବି ମୁଁ ୟୁଜ୍ କରିକି କଲ୍ କରେ ଆଉ କୋରିଆରେ ପ୍ରାୟ କେହି ହ୍ୱାଟ୍ସଆପ୍ ୟୁଜ୍ କରନ୍ତିନି ୟୁ ଗାଇଜ୍ ଆର୍ ୟୁଜିଂ ହ୍ୱାଟ୍ସଆପ୍ ଓନ୍ଲି କାକାଓ ସୋ ଯୋଉମାନେ ଜିଓନ୍ଙ୍କ ଭଳିଆ ମାନେ ଇଣ୍ଟରନ୍ୟାସନାଲ କପଲ୍ କି ଯୋଉ କଣ୍ଟ୍ରିରେ ସବୁ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ତ ସେଇମାନେ ହିଁ କେବଳ ଆସିକି ଏଠି କୋରିଆରେ ୟୁଜ୍ କରନ୍ତି ଆଉ ଏମିତିଆ କେତେ ଜଣ କୋରିଆନ୍ ମାନେ ୟୁଜ୍ କରନ୍ତି ନହେଲେ ସମସ୍ତେ ପ୍ରାୟ କାକାଓ ୟୁଜ୍ କରନ୍ତି କେହି ବି ହ୍ୱାଟ୍ସଆପ୍ ୟୁଜ୍ କରନ୍ତିନି ତ ଯେତେବେଳେ ବି ମୁଁ ଘରକୁ ଫୋନ୍ କରେ କି ଇନଷ୍ଟାଗ୍ରାମ ସେତେବେଳେ ମୁଁ ହ୍ୱାଟ୍ସଆପ୍ରେ ହିଁ ୟୁଜ୍ କରେ ଆଉ ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ବଗେରା ସେମିତି କିଛି ବି ପଡ଼େନି ନର୍ମାଲ ଯେମିତି ଆପଣ ଇଣ୍ଡିଆରେ ବି ଥାଇକି ଡୋମେଷ୍ଟିକ କଲ୍ କରୁଛନ୍ତି ସେଇଭଳିଆ ହିଁ ରୁହେ ନେକ୍ସଟ କ୍ୱେଶ୍ଚିନ୍ ଇଜ୍ ସନ୍ଧ୍ୟା କୋରିଆରେ ଇଣ୍ଡିଆନ ମାନଙ୍କୁ କିଛି ଏରିଆରେ ରେଷ୍ଟ୍ରିକ୍ସନ୍ ଥାଏ କି ଇଜ୍ ଦେର୍ ଏନି ରେଷ୍ଟ୍ରିକ୍ସନ୍ ନୋ ଦେର୍ ଇଜ୍ ନୋ ରେଷ୍ଟ୍ରିକ୍ସନ୍ And I will tell you something between India and Korea. Some travel place, when I visit India, the time for a foreigner, the entrance fee is 10 times more expensive than India people. Yeah. But in Korea, for foreigners, there is a discount. Yeah. Discount is available. When I visit Konyak Temple, 5 times is more expensive. So, I think I feel not good. So, ସାଙ୍ଗମାନେ ଆକ୍ଚୁଆଲି ଜିଓନ୍ଙ୍କର କହିବାର ଜିନିଷଟା ହଉଛି ମୁଁ ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରୁଛି ଯେତେବେଳେ ମୁଁ ତାଙ୍କୁ ଫାର୍ଷ୍ଟ ନେଇକି ଯାଇଥିଲି ନନ୍ଦନକାନନ ମୁଁ ଜାଣିନଥିଲି ଟିକେଟ୍ ପ୍ରାଇସ୍ ଏତେ ହାଇ ରହୁଛି ଫରେନର୍ ମାନଙ୍କ ପାଇଁ ବଟ୍ କ'ଣ ପାଇଁ ରହୁଛି କାହିଁକି ରହୁଛି ମୁଁ କେବେ ବି ଜାଣିନି କି ମୁଁ କେବେ ଇନଭେଷ୍ଟିଗେସନ୍ ବି କରିନି
ତ ମୁଁ ଯେତେବେଳେ ତାଙ୍କୁ ନେଇକି ଗଲି ନା, ସେତେବେଳେ ମୋର ପ୍ରାଇସ୍ ଥିଲା 90 ଟଙ୍କା କି 70 ଟଙ୍କା ଏମିତିକା ଆରାଉଣ୍ଡ ଥିଲା, ମାନେ ଆଡଲ୍ଟ ମାନଙ୍କ ପାଇଁ, କି 40 ଏମିତିକା ଥିଲା, ମୋର ଠିକ ସେ ମନେ ପଡ଼ୁନି। ବଟ୍ ଜିଓନଙ୍କର ପ୍ରାଇସ୍ ଥିଲା 600 to 600 ଥିଲା, ତ ବହୁତ ଏକ୍ସପେନ୍ସିଭ ଥିଲା। ତ ମୁଁ ମୋ ପାଖରେ ସେତେବେଳେ କ'ଣ କହିଲେ, ମାନେ ମୁଁ ସବୁବେଳେ କାର୍ଡ ୟୁଜ୍ କରେ, ତ ଏତେ କ୍ୟାସ୍ ବି ମୋ ପାଖରେ ରଖିନଥିଲି, ବାସ୍ ମୁଁ ଅଟୋ ଫେୟାର ହେରିକା ପାଇଁ ମୁଁ ସବୁବେଳେ କ୍ୟାସ୍ ରଖେ। ତ ମତେ ଟିକେ ପ୍ରୋବ୍ଲେମ ହେଇଥିଲା, ତାପରେ ମୁଁ ଭାବିଲି କି ଏତେ କ'ଣ ପାଇଁ ଏକ୍ସପେନ୍ସିଭ ରହୁଛି ମାନେ ଫରେନର ମାନଙ୍କ ପାଇଁ, ଦେନ୍ ହଉ ଛାଡ଼ ହେଇଥିବ। ତାପରେ ମୁଁ ଯେତେବେଳେ କୋରିଆ ଆସିଲି, ସେତେବେଳେ ମୁଁ ଦେଖିଲି କି ଏଠି କ'ଣ ହଉଛି ନା, ତାଙ୍କ ଲୋକାଲ ଲୋକଙ୍କ ପାଇଁ ଯେତିକି, ଲୋକାଲ ମାନେ ତାଙ୍କ ନ୍ୟାସନାଲ ମାନେ କୋରିଆନ ମାନେ କୋରିଆନ ଲୋକମାନଙ୍କ ପାଇଁ ଯେତିକି ପ୍ରାଇସ୍ ରହୁଛି ନା, ଫରେନର ମାନଙ୍କ ପାଇଁ ଅଧାରୁ ଆହୁରି କମ୍ ରହୁଛି। ତ ସେଇଟା ହଉଛି ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା କି ଇଣ୍ଡିଆରେ ଆଉ କୋରିଆରେ ହଉଛି ଡିଫରେନ୍ସ ସେଇଆ, ମାନେ କୋରିଆରେ ଫରେନର୍ସ ମାନଙ୍କ ପାଇଁ ବହୁତ ହି ସବୁ ଜିନିଷ ଡିସ୍କାଉଣ୍ଟ, ଆଉ ଆପଣ ଯଦି ଡ୍ରେସ୍ ବି କିଣୁଛନ୍ତି ନା ଏଠି, ମାନେ ଆପଣ ଆସୁଛନ୍ତି ଟୁରିଷ୍ଟ, ଆଜି ଟୁରିଷ୍ଟ ଆସିଛନ୍ତି ଏଠି, ଆପଣ ଡ୍ରେସ୍ କିଣୁଛନ୍ତି ସେଥିରେ ବି ଆପଣଙ୍କୁ ଆପଣଙ୍କ ପାସପୋର୍ଟ ଦେବେ, ସେଥିରେ କ'ଣ ହେବେ ନା ଆପଣଙ୍କୁ ଟ୍ୟାକ୍ସ ସେଟା ଡିସ୍କାଉଣ୍ଟ ଆପଣଙ୍କର ହେଇଯିବ, ଇଭିନ୍ ସେଟା ଆପଣଙ୍କୁ ସେ ୱାପସ ବି କରିନିଅନ୍ତି। ଆଉ ଏଠି ସବୁ ଟ୍ରାଭେଲ ସ୍ପଟ ମାନଙ୍କରେ ବି ମାନେ ବହୁତ ହି କମ୍ ପ୍ରାଇସ୍ରେ ଟିକେଟ ଆପଣ ନେଇପାରିବେ, ଯେହେତୁ ଆପଣ ଗୋଟେ ଫରେନର, ଆଉ ସେମାନେ କିଛି ବି ଏଠି ଚାର୍ଜେସ୍ ନିଅନ୍ତିନି ଏକ୍ସପ୍ଲେନ୍ କରିବା ପାଇଁ କି, ମାନେ ତାଙ୍କ କଲଚର ତାଙ୍କର ସବୁ ଜିନିଷଟାକୁ ସେମାନେ ମାନେ ଶୋ କରିବା ପାଇଁ କି ହିଁ ଏଇସବୁ ଜିନିଷଟା କରନ୍ତି। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ ସନ୍ଧ୍ୟା ଦିଦି, ଆପଣଙ୍କର କ୍ୱାଲିଫିକେସନ କ'ଣ ଆଣ୍ଡ ଜିଓନ ଭାଇଙ୍କର ହ୍ୱାଟ୍ସ ୟୋର କ୍ୱାଲିଫିକେସନ? ହ୍ୱାଟ୍ସ ୟୋର ମେଜର? My major is mechanical engineering. ମାନେ ମୋର MSc ରହୁଛି। ନେକ୍ସଟ କ୍ୱେଶ୍ଚନ ଇଜ, ଭାଇ ଆଉ ତୁମର ଫେଭରେଟ ଫୁଡ କ'ଣ? ହ୍ୱାଟ୍ସ ୟୋର ଫେଭରେଟ ଫୁଡ? କୋରିଆନ ଫୁଡ? My Korean food? My favorite Korean food is samgyeopsal. Samgyeopsal. And moro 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 something is favorite nahi. Mane mu sabu jinso mate jo jinso pasand mu seta beshi khae. ଅନର୍ସ ପେପର କ'ଣ ଥିଲା ଆଉ କ'ଣ ପଢୁଛନ୍ତି, କୋଉଠୁ ପାସ୍ ଆଉଟ୍ ହୋଇଛନ୍ତି ସେ କଥା ବି କହିବେ। ଓକେ, ମୋର ଅନର୍ସ ଆକ୍ଚୁଆଲି ଥିଲା, ମୋର ବଟନି ଅନର୍ସରେ ଥିଲା, ଆଉ ମୁଁ ପାସ୍ ଆଉଟ୍ ହେଇଥିଲି ବାଲିପାଟଣା କଲେଜ ଶିଶୁ ଅନନ୍ତ ମହାବିଦ୍ୟାଳୟରୁ ମୁଁ ପାସ୍ ଆଉଟ୍ ହେଇଥିଲି। ଆଣ୍ଡ ମୋ ପ୍ଲସ୍ ଟୁ ଥିଲା IG ଓମେନ୍ସ କଲେଜ ନିମାପଡ଼ା। ଆଉ ମୋର ଫାର୍ଷ୍ଟ ହେଉଛି ମୋ ସ୍କୁଲିଂ ଥିଲା ମୋର, ମାନେ ଛୋଟ ବେଳ ଠୁ 7th ପର୍ଯ୍ୟନ୍ତ ମୁଁ SSBM ରେ ପଢ଼ିଥିଲି, ଯୋଉଟାକି ମୋ ଗାଁ ସ୍କୁଲ ଯୋଉଟା ଥିଲା ମାନେ ଘର ପାଖରେ ଯୋଉ SSBM ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଁ ସେଇଠି ପଢ଼ିଥିଲି। ନେକ୍ସଟ ମୁଁ 7th ରୁ 10th ପର୍ଯ୍ୟନ୍ତ ମୁଁ ଆମ ଗାଁ ସ୍କୁଲରେ ଆସିକି ପଢ଼ିଥିଲି, ମାନେ ଆମ ଘରଠାରୁ ବାସ୍ 1-1.5 କିଲୋମିଟର ଭିତରେ ରହୁଥିଲା, ସେଇଟା ହଉଛି ଆମ ଗାଁ ସ୍କୁଲ। ସେଠି କେବଳ 8ମ, 9ମ, 10ମ 3 ବର୍ଷ ମୁଁ ସେଠି ପାଠ ପଢିଛି। ତାପରେ ତ +2 IGM କଲେଜ, ଦେନ୍ ମୋର ଶିଶୁ ଅନନ୍ତ ମହାବିଦ୍ୟାଳୟ, ତାପରେ MSc ମୋର ରହିଲା ରାଜସ୍ଥାନ ସିଙ୍ଘାନୀ ୟୁନିଭର୍ସିଟି। ଆଉ ନେକ୍ସଟ କ୍ୱେଶ୍ଚନ ଇଜ, ଭାଇ ଆଉ ତୁମ ଭିତରେ ଝଗଡା ହେଲେ କିଏ ଫାଷ୍ଟ ମାନନ୍ତି, ଆଉ କେବେ ସିରିୟସ ଫାଇଟ୍ ହେଇଛି କି? Sometimes we did, then always me. I never say you sorry first. You never. Yeah, when you did? Nebo. Did you do? Of course I did. Okay, 50-50 then. I mean, why 50? This is not deal. I already did. I apologized so many times before. So you 50, apologize, I 50. I 60, you 40. ଝଗଡା ହୁଏ, ବଟ୍ ଆମର ଏମିତିକା ଏତେ
ଏତେ ସିରିୟସ ହୁଏନି କାହିଁକି ନା ଯେତେବେଳେ ମୁଁ ପୁରା ଫ୍ରଷ୍ଟ୍ରେସନକୁ ପଳେଇ ଆସେ ମୁଁ ଗୋଟେ କିଛି ଜିନିଷ କହୁଥିବି ସେ ମୋତେ ମାନେ କ୍ରସ୍ କରିକି କିଛି କହିଲେ ସେଇ ଜିନିଷଟା ମୋତେ ରାଗ ଚିଡ଼େ କାହିଁକିନା ମୁଁ କହିକି ମୋ କଥାଟାକ ଶୁଣିନିଅ ଯଦି ତମକୁ ଠିକ ନ ଲାଗୁଛି ତାହେଲେ ଡିନାଏ କରିବ ବଟ୍ ସିଏ ନ ଶୁଣିକି ବାଗା ଗାଲା ବା ଏମିତି ପୁରା କହୁଥିବେ He's just speaking English. Why? This one is very sensitive. Okay. Why are you speaking Odia? I cannot Whenever we fight, that time, my only concern is, okay, Bebo, listen first. After I told you everything, then you can tell me. But what you do? I did not finish, but you started to talk. This is my angriness point. I will tell you why. When she started to talking, never finish. This is the problem. No. I need 1 minute or 2 minutes. Like 1 hour, 2 hours. Oh, 1 hour, 2 hours. Never finish. Actually, seth bhai, tike jhagda hai je. Whenever we fight that time, we just... I scolded you in Odia language. And you scolded me in Korean language. ମାନେ ଆପଣ ଗୋଟେ ଦିନ ମୁଁ ମାନେ ସୁଟିଂ କରିବି ଦେଖିବେ ମାନେ କିଛି ପ୍ରିଟେଣ୍ଡିଂ ନୁହଁ ମାନେ ସିରିୟସ୍ ବାଲା ଯେତେବେଳେ ଆମ ଜଣଙ୍କର ଝଗଡ଼ା ହଉଥିବ ନା ଯଦି ମୁଁ ପାରିବିନି ମାନେ ମୁଁ ଅଧିକ ଝଗଡ଼ା କରିପାରିବିନି କି ସିଏ କରିପାରିବିନି ତାହେଲେ ଆମର ସଡନ୍ଲି ଲାଙ୍ଗୁଏଜ୍ ଚେଞ୍ଜ ହେଇଯିବ ଲାଙ୍ଗୁଏଜ୍ ମାନେ ମୋର ପଳାଇ ଆସି ମୁଁ ଓଡ଼ିଆ ଲାଙ୍ଗୁଏଜ୍କୁ ଆଉ ସିଏ ତାଙ୍କର କୋରିଆନ୍ ଲାଙ୍ଗୁଏଜ୍ରେ ୟାର ସେ କୋରିଆନ୍ ଲାଙ୍ଗୁଏଜ୍ରେ ଏତେ ବକ୍ ବକ୍ କରିଦିଅନ୍ତି ନା ମୁଁ ବି ସେମାନେ ଛାଡ଼େନି ମୁଁ ପାଟିକି ଯାହା ଆସେ ମୁଁ ଓଡ଼ିଆ ଲାଙ୍ଗୁଏଜ୍ରେ କହିଦିଏ ବଟ୍ ତାପରେ ଦି ଜଣଙ୍କ ମୁଣ୍ଡ ଥଣ୍ଡା ଆଉ ତ ୟାର ଆପଣମାନେ ବହୁତ ହି ସେନ୍ସିଟିଭ୍ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି ଓକେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନେକ୍ସଟ ଇଜ୍ ପଜିଟିଭ୍ ଭାଇବ୍ସ ଓକେ ହ୍ୱାଟ୍ ଆବାଉଟ୍ ଫ୍ୟାମିଲି ପ୍ଲାନିଂ ୟୁ ଟ୍ୟୁବ୍ ଫ୍ୟାମିଲି ଇଜ୍ ୱେଟିଂ ସ୍ପେସିଆଲି ଫ୍ରମ୍ ଓଡ଼ିଶା ଆଇ ଅଲ୍ସୋ ଡୋଣ୍ଟ ନୋ ଫ୍ୟାମିଲି ପ୍ଲାନିଂ ସେମିତି କିଛି ଆମର ନାହିଁ ଏପର୍ଯ୍ୟନ୍ତ then YouTube family is waiting a special family planning for what I think they are talking about babies or something oh children we will make one baby but not one now not, we will as soon as possible we will make baby one or two but not now after my study finish planning to settle India or Korea first we will stay in Korea then after if after we are planning sometimes right, like entire retirement after retirement this is also we did not decided it yeah maybe jodi jiyon koro bi job jodi india mane tanku pathouchunde na tale seto boli bi amko india jibe pai padibo but ebe to kichi santi ka nai actually diita chance achi india aur america bitare to mu hope karu chi ki india hi pathantu ta dekha jau kon houchi filhal ame to be korea re achu ସେମିତି କିଛି ପ୍ଲାନିଂ ତ ନାହିଁ ହେଲେ ଆପଣଙ୍କୁ ଜଣେଇବି ଆଉ ୱିଚ୍ କେପପ୍ ଗ୍ରୁପ୍ ୟୁ ଆଣ୍ଡ ୟୁର ହଜବେଣ୍ଡ ଲାଇକ୍ ୱି ଆର୍ ନଟ୍ କେପପ୍ ଫ୍ୟାନ୍ ୟୁର ଫ୍ୟାନ୍ BTS ହଁ ହଁ ବଡ଼ ଲାୟର ବେବୁ ଆକ୍ଚୁଆଲି ମୁଁ କେପପ୍ ଫ୍ୟାନ୍ ନୁହଁ ଇଭେନ୍ ମୁଁ BTS ବହୁତ ସାରା ସବୁ ବ୍ଲାକ୍ ସ୍ୱାନ୍ ତାପରେ ଏଠି ବ୍ଲାକ୍ ପିଙ୍କ ଏଠି କେତେ ସାରା ସବୁ ମୁଁ କାହାର ବି ଫ୍ୟାନ୍ ଏମିତିକା ନୁହଁ କି ମୁଁ BTS ଆର୍ମି ବି ନୁହଁ ମୁଁ ଅଲରେଡି ବହୁତ ସାରା ଭିଡିଓରେ ମୋର ମେନସନ୍ କରିସାରିଛି ବଟ୍ ମୋର ବହୁତ ସାରା ସବସ୍କ୍ରାଇବର ଯେଉଁମାନେ କି BTS ଫ୍ୟାନ୍ ଅଛନ୍ତି
ସେମାନେ ସବୁବେଳେ ମୋତେ ସେଇ ସେମ୍ କ୍ୱେଶ୍ଚିନ୍ ପଚାରନ୍ତି। ତ ସରି ସାଙ୍ଗମାନେ, ମୁଁ BTS ଫ୍ୟାନ୍ ନୁହଁ, ବଟ୍ ହଁ ମୁଁ ଆପଣଙ୍କୁ BTS ବିଷୟରେ ଅପଡେଟ୍ ଏଠି ଦେଇପାରିବି। ଯାହା ବି ସବୁ ମାନେ ଏଠି ତାଙ୍କର ମାନେ କନସର୍ଟ ଯଦି ହଉଛି, ମୋତେ ଯଦି କିଛି ଚାନ୍ସ ବି ମିଳୁଛି, ମୁଁ ଯିବି ସେଠିକି। ଆଉ ରିଲେଟେଡ୍ ସବୁ ବର୍ଥଡେ ବ୍ଲଗ୍ ହେରିକା ମୁଁ ଯେମିତି ସବୁ ମୋର ସେକେଣ୍ଡ ଚ୍ୟାନେଲ୍ରେ ଅପଲୋଡ଼ କରୁଛି, ତ ସେ ରିଲେଟେଡ୍ ମୁଁ ସବୁ ଆପଣଙ୍କୁ ଇନଫର୍ମେସନ୍ ଦେବି। ବଟ୍ ମୁଁ ଆର୍ମି ନୁହଁ। I'm not BTS army, but I'm BTS fan. No, yeah. I'm big fan. Yeah. I love their song. Yes. In which city you are living in South Korea? And Song City. Then Korea jiba pore jion ko saho dekha hela na Odisha ru love start heitila. Na amar Korea re heitila, na amar Odisha re heitila, amar online ru hi start heitila. Jete bole ami dijon ko kebe dekhibi nathilu. Mane kebol video call re hi dekha dekhi। ତାପରେ ଜିଓନ ଆସିଥିଲେ ଓଡ଼ିଶା, ସେଠି ମୋର ଫାର୍ଷ୍ଟ ଦେଖାଯାଇଥିଲା। ୟୁଟ୍ୟୁବର ଫାର୍ଷ୍ଟ ସାଲାରି କେତେ ଆସିଥିଲା, ୟୁଟ୍ୟୁବର ଫାର୍ଷ୍ଟ ସାଲାରି କେତେ ଆସିଥିଲା ମୋର ଠିକସେ ସାଙ୍ଗମାନେ ମନେ ନାହିଁ, ବଟ୍ 10,000 or 8,000 ପାଖାପାଖି ଆସିଥିଲା। ଠିକ ଅଛି, ମାନେ ଇଣ୍ଡିଆନ କରେନ୍ସିରେ କହୁଛି। ୱିଚ୍ ଇଣ୍ଡିଆନ ଫୁଡ୍ ଜିଓନ ଲାଇକ୍ ଦ ମୋଷ୍ଟ? ମାଇ ଫେଭରେଟ୍ ଇଣ୍ଡିଆନ ଫୁଡ୍। ୟୋର ଫେଭରେଟ୍ ଇଣ୍ଡିଆନ ଫୁଡ୍? ଆଇ ୱିଲ୍ ଟେଲ ୟୁ, ଆକ୍ଚୁଆଲି ମାଇ ଫେଭରେଟ୍ ରେଷ୍ଟୁରାଣ୍ଟ is Odisha Hotel restaurant. You remember? Odisha hotel restaurant. The mutton curry we the time the vegetable curry, mushroom curry when did you eat Odisha mushroom hotel. Curry I think we ordered mutton or something. Anya, that time we didn't. That time you told you cannot eat non-veg. You cannot eat non-veg. That's why we order vegetable or mushroom curry. This one is did you eat pumpkin flour also that time? Mulla, I don't know. But you told very delicious. But this this curry is my favorite vegetable curry and. My favorite street food is chat. Chat. Chat 맛있어요. Chat 아니야, chat. Chat. Chat 맛있어요. Chat. ତ ତାଙ୍କର ଆକ୍ଚୁଆଲି ଫେଭରେଟ୍ ହେଉଛି ଓଡ଼ିଶା ହୋଟେଲ। ମୁଁ ଯୋଉଦିନ ମାନେ ଇଣ୍ଡିଆ ଯାଇ ପହଞ୍ଚିଥିଲି, ମ୍ୟାରେଜ୍ ପରେ ଯେତେବେଳେ ଫାର୍ଷ୍ଟ ଯାଇଥିଲି ଇଣ୍ଡିଆ, ତ ସେଦିନ କହିଥିଲି ନା ତାଙ୍କର ମୋର ଯାଇଥିଲୁ ଓଡ଼ିଶା ହୋଟେଲ ଖାଇବା ପାଇଁକି ଯାଇଥିଲୁ। ତ ସେଠି ବହୁତ ୱେଟ୍ କରିବାକୁ ପଡ଼ିଥିଲା, ବହୁତ ଭିଡ଼ ହୁଏ ନା ସେଠି, କିନ୍ତୁ ଖାଇବା ୟାର୍ ସିରିୟସ୍ଲି ଡେଲିସିୟସ୍, ବହୁତ ହି ଡେଲିସିୟସ୍। ଆଉ ଚାଟ୍ ଖାଇଥିଲୁ କୋଉଦିନ, ନେକ୍ସଟ ଡେ 4:00 ଟାଇମ୍ରେ ବାହାରେ ଏମିତି ବୁଲୁଥିଲୁ। ମୁଁ ଜାଣିଥିଲି ତାଙ୍କୁ ଏତେ ପସନ୍ଦ ଲାଗିବ ବୋଲି, ବଟ୍ ମୁଁ ନର୍ମାଲି ମୋ ପାଇଁ ହିଁ ଅର୍ଡର୍ କରିଥିଲି। ତ ସିଏ ଯେତେବେଳେ ମୋ ଠାରୁ ଗୋଟେ ସ୍ପୁନ୍ ଦୁଇ ସ୍ପୁନ୍ ଏମିତି ଖାଇଛନ୍ତି, ତାଙ୍କୁ ବି ବହୁତ ଭଲ ଲାଗିଲା। ତ ନେକ୍ସଟ ସିଏ ନିଜେ ଅର୍ଡର୍ କରି ଖାଇଥିଲେ ସେଠି। ନେକ୍ସଟ କ୍ୱେଶ୍ଚିନ୍ ଇଜ୍, କୋରିଆରେ କଣ ପିଇବା ପାଣିର କିଛି ସୁବିଧା ନାହିଁ କି, ଆପଣ କଣ ପାଇଁ କିଣୁଛନ୍ତି? ଓକେ, ଆକ୍ଚୁଆଲି ଏଠି ସମସ୍ତେ ଟ୍ୟାପ୍ ୱାଟର ବି ୟୁଜ୍ କରନ୍ତି, ଆଉ ବଟଲ ବି ସମସ୍ତେ ପ୍ରାୟ ୟୁଜ୍ କରନ୍ତି, ମାନେ 50-50 ଆପଣଙ୍କୁ କହିବାକୁ ଗଲେ। ଆଉ କେତେ ଜଣ ଆକ୍ୱାଗାର୍ଡ ବି ସବୁ ୟୁଜ୍ କରନ୍ତି, ବଟ୍ ଆମ ପାଇଁ କଣ ହୁଏ ନା, ଏଇଟା ଟିକେ କନ୍ଭିନିଏନ୍ସ ହୁଏ ବଟଲ କିଣି ଆସିଲେ। ଏତେ ଯୋଉ ଆକ୍ୱାଗାର୍ଡ ହେରିକା ସବୁ ଲଗେଇବା ପାଇଁ କି ସେଥିରେ ବିଲ୍ ବି ଦିଅ, ଏଇଟା ବହୁତ ଏକ୍ସପେନ୍ସିଭ୍ ରୁହେ। ଆଉ ବଟଲ ତା ତୁଳନାରେ କମ୍ ରୁହେ, ଆଉ ବହୁତ ହି ମିନେରାଲ ୱାଟର ବି ରୁହେ, ସେଥିପାଇଁ ଆମେ ସବୁବେଳେ କିଣିନେଉ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୋନା ବେଟା ଇଣ୍ଡିଆନ ପ୍ୟାରେଣ୍ଟସ୍ କୋରିଆ ଯାଇଛନ୍ତି କି ନାହିଁ? ନାହିଁ, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି।
ତ ମୁଁ ଭାବୁଛି ବହୁତ ଜଲ୍ଦି ତାଙ୍କୁ ନେଇକି ଆସିବି। ଆଉ ମୋ ପେରେଣ୍ଟସ୍ ବି ଆସିପାରିବେନି, ଏକୁଟିଆ ଟ୍ରାଭେଲ୍ କରିପାରିବେନି। ଗୋଟେ ବାବା ଠିକ୍ ଅଛନ୍ତି, ବଟ୍ ମୋ ମାମା ଏକୁଟିଆ ସେମିତିକା ଟ୍ରାଭେଲ୍ କରିପାରିବନି। ତ ସେମାନଙ୍କୁ ବି ଟିକେ ଏବେ ଟାଇମ୍ ରହୁନି। ଆଉ ଯେହେତୁ ମୋ ଜେଜେମା ବି ଘରେ ରହୁଛନ୍ତି, ତାଙ୍କୁ ବି ଛାଡ଼ିକି ଆସି ହେବନି, ବହୁତ ହି ଓଲ୍ଡ ଏଜ୍ ସେମାନେ ମାନେ ସେ ହେଇଗଲେଣି। ତ ସେଥିପାଇଁ ସେମାନେ ଏଇନା ଆସିପାରୁନାହାନ୍ତି। ମେ ବି ମାନେ ସବୁ ଜିନିଷ ଠିକ୍ଠାକ୍ ହେଲା ପରେ ସେମାନଙ୍କୁ ଟାଇମ୍ ହେଲେ ସେମାନେ ସିଓର ଆସିବେ। ଆଉ ମ୍ୟାରେଜ୍କୁ ବି ବହୁତ ସାରା କ୍ୱେଶ୍ଚିନ୍ ଆସେ କି ମ୍ୟାରେଜ୍ରେ ବି ସେମାନେ ଆସୁଛନ୍ତି ନା ନାହିଁ। ତ ମୋ ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ଇସ୍ୟୁ ବି ରହୁଛି, ତ ସେମାନେ ଏତେ ବି ଟ୍ରାଭେଲ୍ କରିପାରିବେନି। ତ ସେଥିପାଇଁ ସେମାନେ ମ୍ୟାରେଜ୍ରେ ବି ମାନେ ଆସୁନାହାନ୍ତି। ବଟ୍ ସବୁ ଠିକ୍ଠାକ୍ ହେଲା ପରେ, ସେମାନେ ଟିକେ ମାନେ ଭଲ ଫିଲ୍ କଲା ପରେ ମୁଁ ନିହାତି ତାଙ୍କୁ ନେଇକି ଆସିବି। ଦେବୀରାଣୀ ଘୋଷ, ଥ୍ୟାଙ୍କ ୟୁ ସୋ ମଚ୍। ଆମର ଗାଁ ବୁଲେଇ ନେବି ତତେ, ଆମର ଗାଁ ବୁଲେଇ ନେବି ତତେ, ବର୍ମା କହିଛି ମୋତେ, ବର୍ମା କହିଛି ତତେ। ସମ୍ବିତ କୁମାର ପରିଡା, ଭାଇ ଆପଣଙ୍କ ଦିମାଗ ନା ସେଟା କଣ, କୋଉଠୁ ଏମିତିକା ସବୁ କ୍ୱେଶ୍ଚିନ୍ ଆଣୁଛନ୍ତି? ବାଇ ଦ ୱେ ଥ୍ୟାଙ୍କ ୟୁ ସୋ ମଚ୍। ନେକ୍ସଟ କ୍ୱେଶ୍ଚିନ୍ ଇଜ୍ ସୋମାଲିନ ସ୍ୱାଇଁ, ନର୍ମାଲ ହଜବେଣ୍ଡ ଓ ୱାଇଫ୍ ଝଗଡ଼ାଟା ପକ୍କା ହୁଏ, ତୁମେ ଏତେ ଦୂରରେ ଅଛ, ଝଗଡ଼ା ହେଲେ ଡର ଲାଗିନି କେବେ? ଡର ମେନ୍ ଜିନିଷ ହଉଛି କଣ ପାଇଁ ଲାଗିବ, ମୋର ବିଲିଭ ଅଛି ଜୀବନଙ୍କ ଉପରେ, ତ ସେଇ ଭରସା ନେଇକି ମୁଁ ମାନେ ମ୍ୟାରେଜ୍ କରିକି ଆସିକି ଏତେ ଏଠି ଏତେ ମାନେ ଏତେ ଟାଇମ୍ ହେଲାଣି ମୁଁ ଏଠି ରହିଲିଣି ବି। ତ ଝଗଡ଼ା ତ ହୁଏ, ଏଇଟା ମନା କରିବିନି, ଝଗଡ଼ା ହୁଏ, ବଟ୍ ନିଜ ଭିତରେ ଆମେ ସଲ୍ଭ କରିନୁ। ଇଭେନ୍ କେବେ ଆମ ଘର ଲୋକଙ୍କ ପାଖକୁ ବି କଥା ଯାଇନଥିବ, ମାନେ ଆମର ଯୋଉ ଶାଶୁ ଶ୍ୱଶୁର ରହିଗଲେ କି ମୋ ମାମା ବାପା ରହିଗଲେ, ସେମିତି କେବେ ସିରିୟସ୍ ବୋଲି ଆମର ଝଗଡ଼ା ନାହିଁ କି ଆମେ ସେତେବେଳେ ଯାଇ ମାନେ ମାନେ ସେଠିକି ବି କେବେ କଥା ଯାଇନି। ବାସ୍ ଆମ ଦୁଇ ଜଣଙ୍କ ଭିତରେ ହୁଏ, ଆମ ଦୁଇ ଜଣଙ୍କ ଭିତରେ ସଲ୍ଭ ହେଇଯାଏ। ଆଉ ସେକେଣ୍ଡ ଜିନିଷ ହଉଛି, ମୁଁ ଯଦି ଚାହିଁବି ବି ଇଣ୍ଡିଆ ଯିବା ପାଇଁ କି, ତ ଜିଓନ ବି ମତେ ସେମିତି କିଛି ରୋକଟୋକ୍ ଲଗାନ୍ତିନି, ଇଭେନ୍ ସେ ମତେ କୁହନ୍ତି କି ତୁ ଯା ଯା ବୋଲି, କିନ୍ତୁ ମୋର ଯେହେତୁ ଏଠି ପଢାପଢି ସବୁ ଚାଲିଛି, ଟିକେ ପ୍ରୋବ୍ଲେମ୍ ଚାଲିଛି, ମୁଁ ଯାଇପାରେନି। ତ ସେମିତି କିଛି ନାହିଁ, ମତେ ଯେତେବେଳେ ଇଚ୍ଛା ହବ ଜିଓନ ବି ନଗଲି ମୁଁ ଏକୁଟିଆ ବି ପଳେଇବି। ଓକେ, ନେକ୍ସଟ ମୁଁ ଇନଷ୍ଟାଗ୍ରାମରେ ବି ମାନେ ଷ୍ଟୋରି ଦେଇଥିଲି, ସେଥିରୁ ବି କ୍ୱେଶ୍ଚିନ୍ ପିକ୍ କରିଛି। ତ ଯୋଉ ସବୁ କ୍ୱେଶ୍ଚିନ୍ କମନ୍ ଥିଲା ମୁଁ ତାର ଅଲରେଡି ଆନ୍ସର ଦେଇସାରିଛି, ଆପଣମାନେ ଦେଖିପାରିଥିବେ। ଆଉ ନେକ୍ସଟ ଇନଷ୍ଟାଗ୍ରାମରେ କିଛିଟା ୟୁନିକ୍ କ୍ୱେଶ୍ଚିନ୍ ଯୋଉ ଥିଲା ତାର ମୁଁ ଆନ୍ସର ଦେବି। ଆପଣ କୋଉ ୟୁନିଭର୍ସିଟିରେ ପଢୁଛନ୍ତି? ତ ମୁଁ ଏଠି ଫ୍ୟଙ୍ଗତେକ୍ ୟୁନିଭର୍ସିଟିରେ ପଢୁଛି। ୱାଇ ୟୁ ସିଟିଂ ଲାଇକ୍ ଦାରୁଭୂତ ମୁରାରୀ? ଦାରୁଭୂତ ମୁରାରୀ। ତ ଦିଦି ପ୍ଲିଜ୍, ଆମାଜନ, ଫ୍ଲିପକାର୍ଟ, ମେସୋ ଡ୍ରେସ୍ କଲେକ୍ସନ୍? ଭଉଣୀ, ମୋର ସେମିତି କିଛି ଡ୍ରେସ୍ କଲେକ୍ସନ୍ ନାହିଁ, ମୁଁ ସବୁବେଳେ ଅଫ୍ଲାଇନ୍ରୁ ହିଁ ଡ୍ରେସ୍ କିଣେ ଏଠି। ଆଉ ଯେତେବେଳେ ମୋ ମାମା ବାବା ମାନେ କୋରିଆନ ଇନ୍ଲସ୍, ସେମାନେ କ'ଣ କରନ୍ତି ନା ମୋ ପାଇଁ ଯେତେବେଳେ ଡ୍ରେସ୍ କିଣନ୍ତି, ଅନଲାଇନ୍ରୁ କିଣନ୍ତି କି କ'ଣ କରନ୍ତି, ସେଇ ଡ୍ରେସ୍ ଗୁଡ଼ାକ କେବଳ ମୋ ପାଖରେ ଥାଏ, ବଟ୍ ମୁଁ କିଛି ବି ଅନଲାଇନ୍ ସେମିତିକା ଡ୍ରେସ୍ ଖାସ୍ କରି ସପିଂ କରେନି। ନେକ୍ସଟ ଇଜ୍, ହ୍ୱାଟ୍ ଡୁ ୟୁ ଡୁ ଫର୍ ଲିଭିଂ ଇନ୍ କୋରିଆ? ଆକ୍ଚୁଆଲି ମୁଁ ତ ବ୍ଲଗିଂ କରେ, ଆଉ ସେଇ ବ୍ଲଗିଂରୁ ମୁଁ ଏତେ ଭଲସେ ବି ଇନକମ୍ କରେନି କି ମୁଁ ଟୋଟାଲି ସର୍ଭାଇଭ୍ କରିପାରିବି। ବଟ୍ ଜିଓନ, ମୁଁ ଅଲରେଡି କହିଛି, ଜିଓନ ମୋତେ ସବୁବେଳେ ଫାଇନାନ୍ସିଆଲି ହେଲ୍ପ କରନ୍ତି ମାନେ ଏଠି ସର୍ଭାଇଭ୍ କରିବା ପାଇଁ କି। ଆଉ ମୁଁ ଯେତିକି ଅର୍ନ କରେ ସେତିକିରେ ମୋର ବାସ୍ ପକେଟ୍ ମନି ମୁଁ ମାନେ ଉଠେନି। ତ ଆଉ ଗୋଟେ କ୍ୱେଶ୍ଚିନ୍ ବି ଥିଲା ଷ୍ଟଡି ରିଲେଟେଡ୍ ଉପରେ, ମାନେ ସେମାନେ ସେ ମୋତେ ଢେଙ୍କାନାଳରୁ ସାୟ ସେ କ୍ୱେଶ୍ଚିନ୍ଟା ମାନେ ଆସିଛି। ସେ ପଚାରିଥିଲେ କି କେମିତି ଆମେ ଷ୍ଟଡି କରିବୁ କୋରିଆରେ, ଆମେ ଚାହୁଁଛୁ, ଆମ କ୍ୱାଲିଫିକେସନ୍ ଏହା ଅଛି, ତ ଆମେ କେମିତି କ'ଣ ଷ୍ଟଡି କରିବୁ? ତ ମେନ୍ ଜିନିଷ ହଉଛି, ଦେଖନ୍ତୁ ମୋର ତ ସେତେ ଭଲସେ ଏହା ଉପରେ ନଲେଜ୍ ନାହିଁ, ବଟ୍ ମୁଁ ଯେତିକି ଜାଣିଛି ଏଠି GKS ସ୍କଲାରସିପ୍ରେ ବି ବହୁତ ସାରା ଫରେନର୍ ମାନେ ଆସି ପଢୁଛନ୍ତି, ଆଉ ଇଣ୍ଡିଆରେ ବି ବହୁତ ସାରା ଲୋକ ଆସି ପଢୁଛନ୍ତି। ମାନେ ମୋର ବି ସେଥିରୁ ତା ଭିତରୁ ଜଣେ ସୁରଭି ବୋଲି ଗୋଟେ ସାଙ୍ଗଟା ଅଛି, ସେ ଗୋଆରୁ, ସିଏ ବି ସେଇ GKS ସ୍କଲାରସିପ୍ ମାନେ ସ୍କଲାରସିପ୍ରେ ଆସିକି ଏଠି ପଢୁଛି। ତ ଆପଣମାନେ ଦେଖନ୍ତୁ,
ଯଦି ସେଟା ତାର କଣ କଣ ସବୁ ଡକୁମେଣ୍ଟ ନିଡ୍ ହଉଛି କି ତାର କ୍ରାଇଟେରିଆ କଣ ସବୁ ରହୁଛି, ତ ସେଇ ହିସାବରେ ଆପଣ ଆପ୍ଲାଏ କରିକି ମାନେ ଏଠି ବି ପଢିପାରିବେ। ବଟ୍ ମୁଁ ଯେତିକି ଜାଣିଛି ସେଟା 80% ଏଭଭ୍ ମାଗୁଛି, ପ୍ଲସ୍ ଟୁଟା ସେଟା 80% ଏଭଭ୍ ମାଗୁଛି। ଦେନ୍ ଆପଣ ଆସିକି ଏଠି ମାନେ ଆପଣଙ୍କ ବ୍ୟାଚଲର କରିପାରିବେ କି ଯଦି ବ୍ୟାଚଲର କରିସାରିଛନ୍ତି ତାହେଲେ ମାଷ୍ଟର ବି ଏଠି ଆସିକି କରିପାରିବେ। ତ ସେଇଟା ଆପଣ ଯିଏକି ଦେଖିପାରିବେ, ତାର ଗୋଟେ ପର୍ଟିକୁଲାର ୱେବସାଇଟ୍ରେ ବି ସେଟା korea.in ସମଥିଙ୍ଗ ଏମିତିଆ ରହୁଛି ସେ ୱେବସାଇଟ୍ରେ। ଯଦି ମୁଁ ସେ ୱେବସାଇଟ୍ଟା ପାଇବି ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ପକେଇଦେବି, ନିହାତି ଆପଣ ଚେକ୍ କରିବେ। ତ ସେଟା ଆପ୍ଲାଏ ତାର କ'ଣ ମାର୍ଚ୍ଚ କି ଫେବୃଆରୀ ଏମିତିକା ରୁହେ ନା କ'ଣ, ତ ଆପଣ ଠିକ୍ସେ ଦେଖିଦିଅନ୍ତୁ। ମୁଁ ଡିଟେଲ୍ସ ସେଟା ତ ଏତେ ଭଲସେ ଜାଣିନି, ଆଉ ୟୁଟ୍ୟୁବ୍ରେ ବି ବହୁତ ସାରା ଭିଡ଼ିଓ ସେମାନେ ଅଲରେଡି ବନେଇ ସାରିଛନ୍ତି, ଯେଉଁମାନେ ସବୁ ମାନେ ଏଇ ସ୍କଲାରସିପ୍ରେ ଆସିଛନ୍ତି କୋରିଆ ଷ୍ଟଡି କରିବା ପାଇଁକି, ତ ବହୁତ ସାରା ଭିଡ଼ିଓ ଅଛି, ଆପଣ ସେଠି ବି ଦେଖିପାରିବେ। ତ ସେଇଆ ସାଙ୍ଗମାନେ ଆଜିର Q&A ଭିଡ଼ିଓ, ଆପଣମାନଙ୍କର କିଛିଟା କ୍ୱେଶ୍ଚିନ୍ର ମୁଁ ଆନ୍ସର ଦେଇଛି, ହୋପ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି କିଛି କ୍ୱେଶ୍ଚିନ୍ ମୁଁ ସ୍କିପ୍ କରିଦେଇଥିବି ସେଥିପାଇଁ କ୍ଷମା କରିବେ। ତ ଚାଲ ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ଟାଟା ବାଏ ବାଏ ଜଗନ୍ନାଥ ଟାଟା।